ପିଲାମାନେ ପଢିବା ମୃତ୍ୟୁ ବିଜୟୀ ବାଳକ, ଯାହାକୁ କି ଲେଖିଛନ୍ତି ଚିନ୍ତାମଣି ବେହେରା। ମୃତ୍ୟୁ ବିଜୟୀ ବାଳକ ଅର୍ଥ ମୃତ୍ୟୁକୁ ଜୟ କରୁଥିବା ବାଳକ। ଲେଖକ ପରିଚୟ। ଏବେ ଚିନ୍ତାମଣି ବେହେରାଙ୍କ ବିଷୟରେ ଜାଣିବା। ଚିନ୍ତାମଣି ବେହେରା ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ପ୍ରତିଭାବାନ ସାହିତ୍ୟିକ ଥିଲେ। ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ଥିଲା। ଏସବୁଥିରୁ ପାଇଥିବା ଅଗାଧ ଜ୍ଞାନକୁ ସେ ପ୍ରବନ୍ଧ ଆକାରରେ ଲେଖି ଯାଇଛନ୍ତି। ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ ଓ ଓଡ଼ିଶା ସରକାରଙ୍କର ଦ୍ୱାରା ପ୍ରକାଶିତ ଶିଶୁ ଲେଖାର ସେ ଥିଲେ ସମ୍ପାଦକ ଭାବରେ ସେ କାର୍ଯ୍ୟ ମଧ୍ୟ କରିଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କ, ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ ଏବଂ ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳଲୋହିତ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର କୃତି। ପିଲାମାନେ ସବୁ ମନେ ରଖିବ ସେ କେଉଁ କେଉଁ ପୁସ୍ତକ ଆଉ କେଉଁ କେଉଁ କବିତା ରଚନା କରିଥିଲେ ବା କେଉଁ କେଉଁ ଗ୍ରନ୍ଥ ଆଉ କବିତା ରଚନା କରିଥିଲେ। ଏହି ପ୍ରବନ୍ଧଟିରେ ବାଳକ ନଚିକେତାର ସାହସ, ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମର ବର୍ଣ୍ଣନା କରି ତାର କଣ ନା ନଚିକେତା ସାହସ, ସତ୍ୟ ପ୍ରତି ନିଷ୍ଠା ଆଉ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମ ତାକୁ ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ରୂପେ ବର୍ଣ୍ଣନା କରିଅଛନ୍ତି। ପିଲାମାନେ ଚାଲ ସେହି ବିଷୟଟିକୁ ପଢିବା, କିପରି ନଚିକେତା ମୃତ୍ୟୁକୁ ଜୟ କରିଅଛି ତା ସାହସର ସହିତ। ଦେଖ, ମହର୍ଷି ବ୍ୟାସଦେବଙ୍କର ବିଶ୍ୱଜିତ ଯଜ୍ଞ ପୀଠରେ ବହୁ ଦୂର ଦୂରାନ୍ତରରୁ ଆସି ଅତିଥି ଅଭ୍ୟାଗତ ମାନେ ଉପସ୍ଥିତ ହୋଇଅଛନ୍ତି। କେଉଁଠି ନା ମହର୍ଷି ବ୍ୟାସସଭା ଗଙ୍ଗନାଗର ବିଶ୍ୱଜିତ ଯଜ୍ଞପୀଠ ଆୟୋଜନ କରିଛନ୍ତି। ସେଠାରେ ବହୁ ଦୂରାନ୍ତରରୁ ଆସି ଅତିଥି ଅଭ୍ୟାଗତ ମାନେ ଉପସ୍ଥିତ ହୋଇଅଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। ପିଲାମାନେ, କାରଣ ଏ ଯଜ୍ଞର ନିୟମ ହେଉଛି ଯେ ଯଜ୍ଞ କଥା ନିଜର ସର୍ବସ୍ୱ ଦାନ କରିବେ। ଯିଏ ବିଶ୍ୱଜିତ ଯଜ୍ଞ କରିବ ସେ ନିଜର ସମସ୍ତ ଦାନ କରିବ, ସର୍ବସ୍ୱ ଦାନ କରିଦେବ। ପ୍ରତି ଅଭ୍ୟାଗତମାନଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞର ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ମଧ୍ୟ ପ୍ରତ୍ୟାଗମନ କରୁଛନ୍ତି। ସେ କଣ ନିଜର ଭୂମିକୁ, ଧେନୁକୁ ଆଉ ସୁବର୍ଣ୍ଣ ପ୍ରଭୁ ସମସ୍ତ ଦାନ କଲା ବେଳେ ଅଭ୍ୟାଗତମାନେ କଣ କରୁଥିଲେ ନା ତାଙ୍କର ଯଜ୍ଞ ଫଳ କିପରି ଲାଭ କରିବେ ସେ ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଥିଲେ। ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଅଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିସାରିଛନ୍ତି। ଯେତେବେଳେ ଯଜ୍ଞ ଶେଷ ହୋଇ ଆସୁଛି ଋଷି କଣ କରୁଛନ୍ତି, ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତ ମାନଙ୍କୁ ପଲ୍ଲେ ଗାଈ ଆଣି ଦାନ କରୁଛନ୍ତି, କିନ୍ତୁ ଗାଈ ଗୁଡିକ ଅତି ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ। ସେହି ଗାଈ ଗୁଡିକ କଣ ଅତି ରୁଗ୍ଣ ଆଉ ଜୀର୍ଣ୍ଣଶୀର୍ଣ୍ଣ। ବ୍ୟାସଦେବଙ୍କ ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ସେ କଣ ହୃଷ୍ଟ ଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ବର୍ତ୍ତମାନ ବାପା ଏହି ଅକମନୀୟ ଓ ରୁଗ୍ଣ ଗାଈ ଗୁଡିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଆଉ ମର୍ମାହତ ମଧ୍ୟ ହେଲେ। କିଏ ନା ନଚିକେତା, ଯିଏକି ବ୍ୟାସଦେବଙ୍କର ଗୋଟିଏ ପୁତ୍ର ଥିଲା, ତାଙ୍କ ନାଁ ନଚିକେତା। ବାପା ତାଙ୍କର କଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ ଓ ଜରାଜୀର୍ଣ୍ଣ ଏହି ଗାଈ ସବୁ ଦକ୍ଷିଣା ଦେଇ ବାପା କଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ନଚିକେତାଙ୍କ ମନରେ ଶୁଭବୁଦ୍ଧି ଉଦିତ ହେଲା। ସେ ଭାବିଲେ ଯେ ବାପା କଣ ଏଇ ଯୋଉ ରୁଗ୍ଣ ବା ରୋଗୀଣା, ସ୍ୱାସ୍ଥ୍ୟହୀନ, ଜରାଜୀର୍ଣ୍ଣ ଗାଈ ଗୁଡିକ ଦକ୍ଷିଣା ଦେଇ ତାଙ୍କର ପୁଣ୍ୟ ଅର୍ଜନ କରିବେ। ତାଙ୍କ ମନରେ ସେ ସମୟ ଶୁଭବୁଦ୍ଧି ଉଦିତ ହେଲା। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ଦାନ କଲେ, କୁହନ୍ତୁ ମୋତେ କାହାକୁ ଦାନ କଲେ? ବ୍ୟାସଦେବ ପୁତ୍ରର ଏ ପ୍ରଶ୍ନ ପ୍ରତି ଧ୍ୟାନ ଦେଇ ନାହାନ୍ତି। କିଛି ସମୟ ପରେ ଦ୍ୱିତୀୟବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ, କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏପରି ପ୍ରଶ୍ନର ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ପିଲାମାନେ ଦେଖ, ଏତେ ଛୋଟ ପିଲା ମଧ୍ୟ ହୋଇ ସେ କଣ କହିଛନ୍ତି ନା, ବାପା ଆପଣ ପାଇଁ ଯଜ୍ଞ ସର୍ବସ୍ୱ ଦାନ କରିଛନ୍ତି, ହେଲେ କୁହନ୍ତୁ ମୋତେ କାହାକୁ ଦାନ କଲେ? ଯେ ତାଙ୍କ ବାପା ଏକ ନ ଶୁଣିଛନ୍ତି ସେ ଦ୍ୱିତୀୟବାର ପଚାରିଛନ୍ତି, ହେଲେ ତାଙ୍କ ପିତା କଣ କରୁଛନ୍ତି ନା
ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତାଙ୍କୁ କିଛି ଉତ୍ତର ଦେଇନାହାନ୍ତି। ନଚିକେତା ଅନୁଭବ କଲେ ଯେ ପିତା ବିଶ୍ୱଜିତ୍ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। ପିତାଙ୍କର ଯୋଉ ଯଜ୍ଞ ନିଶ୍ଚୟ ନିଷ୍ଫଳ ହୋଇଯିବ, କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ, ବାପା, ବିଶ୍ୱଜିତ୍ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। କୁହନ୍ତୁ ମୋତେ କାହାକୁ ଦାନ କଲେ? ଦେଖ ପିଲାମାନେ, ଯଦି ଛୋଟ ପିଲା ହେଇ ଭାବିଛି କଣ, ଯଦି ମତେ ସେ ସ୍ନେହ ମାୟାର ଅନ୍ଧ ହୋଇ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି, ତାହେଲେ ସେ କଣ ନା ନିହାତି ତାଙ୍କ ଯଜ୍ଞର ନିଷ୍ଫଳ ହେଇଯିବ। ତେଣୁ ସେ ପୁଣି ପଚାରିଲେ, ବାପା ମତେ କାହାକୁ ଦାନ କଲେ? ଯଦି ଆପଣ କାହାକୁ ଦାନ କଲେ କୁହନ୍ତୁ। ଯଦି ଆପଣଙ୍କର ବିଶ୍ୱଜିତ୍ ଯଜ୍ଞର ଫଳ ପାଇବାକୁ ଇଚ୍ଛା, ତେବେ ମତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। ଋଷି ବାଜସବା ମଧ୍ୟ ଏଥର ଅତ୍ୟନ୍ତ ବିରକ୍ତ ହୋଇ କହିଲେ, ହଁ, ଯମକୁ। ତୋତେ ମୁଁ ଯମକୁ ଦାନ କଲି। ଆମର ପୁରାଣ ଶାସ୍ତ୍ର ଓ ଧର୍ମର ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ଦେଖ ପିଲାମାନେ, ତାଙ୍କ ବାପା କଣ କଲେ, ରାଗି ଯାଇ କହିଦେଲେ, କଣ ମୁଁ ତେବେ ଯମକୁ ଦାନ କଲି। ଯମ କିଏ? ପୁରାଣ ଶାସ୍ତ୍ର ରହିଛି ଯମ ହେଉଛନ୍ତି ମୃତ୍ୟୁର ଦେବତା। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ରରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ବାଜସବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ଏହି ସମୟରେ ଦେଖିଲେ ଘରୁ ବାହାରି ଯାଉଥିବା ନଚିକେତା ଦେଖି ତାର କାରଣ ପୁଅକୁ ପଚାରିଲେ। ଦେଖ ପିଲାମାନେ, କଣ ହେଲା, ଯେତେବେଳେ ଋଷିଙ୍କ ଯଜ୍ଞ କାମ ଶେଷ ହେଲା, ସେ ଯାଉଛନ୍ତି ବିଶ୍ରାମ ନେବାକୁ। ସେଇ ସମୟରେ କଣ ଦେଖିଲେ, ନଚିକେତା ଘରୁ ବାହାରି କୁଆଡେ ଯାଉଛି। ସେ ପଚାରିଲେ, ପୁଅ କୋଉଠି ଯାଉଛୁ? ପୁଅ କଣ ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମତେ ଯମଙ୍କ ନିକଟକୁ ଯିବାକୁ ହେବ। ଆପଣ ମତେ ଯମକୁ ଦାନ କରିଛନ୍ତି ପରା। କଥା କିଏ କହିଲା? ନଚିକେତା କହିଥିଲେ। ଋଷିଙ୍କର ନିଜ କହିବା କଥା ମନେ ପଡିଗଲା। ସେ ସ୍ନେହରେ କହିଲେ, ବତ୍ସ, ମୋର ଅନ୍ତରର କଥା ମୁଁ ବିରକ୍ତିରେ ସେହିଭଳି କହିଦେଇଥିଲି ସିନା। ନଚିକେତା କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠ ପ୍ରକାଶ କରନ୍ତୁ ନାହିଁ। ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ମତେ ଦାନ ନ କଲେ ବିଶ୍ୱଜିତ୍ ଯଜ୍ଞ ତ ଅପୂର୍ଣ୍ଣ ରହିଯିବ। ପିଲାମାନେ ଦେଖ, ଗୋଟେ ଛୋଟ ପିଲା ହେଇ ମଧ୍ୟ ସେ ତାଙ୍କ ପିତାଙ୍କୁ କହିଛନ୍ତି କି ଆପଣ ସବୁଠୁ ମତେ ଅଧିକ ସ୍ନେହ କରନ୍ତି, ଅଧିକ ପ୍ରିୟ ବୋଲି ମନେ କରନ୍ତି। ତାହେଲେ ମୁଁ କଣ ନା ଆପଣଙ୍କର ଶ୍ରେଷ୍ଠ ଧନ ଅଟେ। ତେଣୁ ଯଦି ଆପଣ ବିଜ୍ଞ ହୋଇ ମଧ୍ୟ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠିତ ହେଉଛନ୍ତି, ଆପଣ ସତ୍ୟରେ କୁଣ୍ଠିତ ହୁଅନ୍ତୁ ନାହିଁ। ମତେ ଦାନ ନ କଲେ ବିଶ୍ୱଜିତ୍ ଯଜ୍ଞ ତ ଅପୂର୍ଣ୍ଣ ରହିବ। ଋଷି ଏତେବେଳେ ନଚିକେତାର ମନର ଭାବ ବୁଝିଲେ। ବାଳ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠା ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଏଥିରେ ଟିକିଏ ମନରେ ଗର୍ବ ହେଲା। ପୁଣି ସ୍ନେହର ପୁତ୍ରକୁ ଯମକୁ ଦେବାର ଚିନ୍ତାରେ ସେ ଟିକିଏ ମଧ୍ୟ ଦୁଃଖ ମଧ୍ୟ ତାଙ୍କ ମନରେ ହେଲା। କିନ୍ତୁ ନଚିକେତା ଅଟଳ ଆଉ ଅଚଳ। କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାଙ୍କୁ କଣ କଲେ ନା ବିଦାୟ ମଧ୍ୟ ଦେଇଥିଲେ। ଯମପୁରର ରୁଦ୍ଧ ଦ୍ୱାର ନିକଟରେ ତିନି ଦିନ ଉପବାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଥିଲେ। ଏହି 3ଟି ଦିନ ତାଙ୍କର ଅନାହାରରେ ଏବଂ ଅନିଦ୍ରାରେ ମଧ୍ୟ କଟିଥିଲେ। ଏହି 3 ଦିନ ତାଙ୍କର ଅନାହାରରେ ଏବଂ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷି କୁମାର ବିଚଳିତ ହୋଇନଥିଲେ। ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବ ପରି ଥିଲା ଦୃଢ। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର କାଳ ପୂରି ନାହିଁ, ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏହି ବାଳକ ଅତିଥିର ସତ୍କାରତ ଆବଶ୍ୟକ। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଯମ ମଧ୍ୟ ଏହି ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ସ୍ନେହରେ ମଧ୍ୟ ତାଙ୍କର ହୃଦୟ ବିଗଳିତ ହେଲା। ପିଲାମାନେ ଦେଖ, ସେ ମଧ୍ୟ କଣ କଲେ, ନଚିକେତା ନା ଯମଙ୍କ ନିକଟ ଯମପୁରକୁ ଗଲେ ଏବଂ ରୁଦ୍ରଦ୍ୱାର ନିକଟରେ ସେ 3 ଦିନ ଉପବାସ ରହି ଅପେକ୍ଷା କଲା ପରେ ଶେଷରେ କଣ ଯମଙ୍କ ଦର୍ଶନ ସେମାନେ ପାଇଥିଲେ।
से 3 दिन तांकर कोन थिला ना अनाहार रे अनिद्रा कटिथिला किंतु धर्म जम तांक किपरि ग्रहण करिवे कथार अछि कोन ना जेपंत आयुष न सरिछि केही भी जमपुरर रुद्धर भीतर को प्रवेश करि परिबो नाही तेणु से बालक तो आयुष काल पुरी नाही तेणु तांक पई जमपुरर द्वार मध्ये उन्मुक्त बा खोला होई परिबो नाही तेणु जम मध्ये भाबिले बा जमराज भाबिथिले कि द्वार देशरे 3 दिन एही बालकटी अनाहार रहिछि तेणु यांकर तो एई आम अतिथि तांकर सत्कार तो निहाती आवश्यक ताबे 3 दिन परे कोन हला जमराज नचिकेतांक दर्शन पाई अत्यंत संतुष्ट जो कोन हला 3 दिन परे अनाहार अपेक्षा करता एई बालक अतिथिर सत्कार आवश्यक भाबी जम कोन ता 3 दिन परे तांको दर्शन देले नचिकेता मध्ये तांको दर्शन पाई संतुष्ट हेले जमा मध्ये ए अपूर्व तेज निर्भीक तेजस्वी बालकर साहस और विश्वास को मने मने बहु प्रशंसा कले आउ तांको हृदय मध्ये विगलित होई जाइतिला ता विचलित होई गला की कहिले ऋषि कुमार तुमे मोर अतिथि सत्य रक्षा पाई तुमार दृढ़ प्रतिज्ञा देखि मु अतिशय प्रीति होई अछि तुमे मो घर आगरे 3 दिन उपवास रही क्लेश भोगिछ एतिरे मु अत्यंत व्यथित वर्तमान तुमे 3टी वर प्रार्थना कर नचिकेता अत्यंत विनीत भाव कहले पिला देख जमा कौन कहले कि ऋषि कुमार तुमे मोर अतिथि तुमे कौन कह सत्य रक्षा पाई तुम दृढ़ प्रतिज्ञा देख मु अतिशय प्रीत होई देखि मु अतिशय प्रीत मध्ये होईछि तेणु अति खुशी हो जाइछि तुमे मो घर जेतु 3 दिन उपवास रहिछ तेणु मु अत्यंत व्यथित मध्ये बा विचलित मध्ये तुमे मते कौन 3टी वर प्रार्थना कर मु तुम प्रदान करिबी जेतेबेले नचिकेता कौन कहले नचिकेता अत्यंत विनीत भाव कहिला मोर पिता मते हराई अत्यंत संताप भोग करूछंती तांकर सेही दुख दूर करंतु एवं मु तांक निकटरे उपस्थित हेले से जेपरि मते पूर्व परि स्नेहरे ग्रहण करिवे तार मध्ये व्यवस्था करंतु जमराज कौन कले आनंद रे वर प्रदान कले एवं नचिकेतार पितृभक्ति देखि आहुरी प्रीत हेले पिला माने देख नचिकेता छोट पिला हेला मध्ये कौन कहिछि कि जेहेतु मो पितांक पाखर पळि आसीछि से मध्ये मते हराई अत्यंत दुख भोग करूछंती तेणु मु तांक पाखर फेरी जीवी संग तांक दुख दूर कर दियो मु तांक पाखरे पहुंच से मते पूर्व स्नेहरे ग्रहण करंतु जमाज मध्ये से वर प्रदान करी बहुत खुशी हेले कारण नचिकेतार पितृभक्ति देखि नचिकेता द्वितीय वर प्रार्थना कले धर्मराज संसार लोकंक दुख दुर्दशा पाप और शोक प्रभृति देखि मो मन अतिशय व्याकुल संसार लोक रहिछंती तांका मध्ये दुख रहिछि दुर्दशा मध्ये रहिछि पाप शोक प्रभृति रहिछि याकु देखि कि मो मन कोन हेछि ना अतिशय व्याकुल होई पड़ुछि कि मन साधन कले किबा केउ यज्ञ अनुष्ठान कले से माने सेथिरु मुक्ति पाइबे ताहा मते कुहंतु मु ताहार प्रचार करिबी के कार्य कले केउ यज्ञ कले से मुक्ति पाइबे मते कहतु मुता प्रचार करी और तद्वारा आपणक दश प्रचारित हेब ए प्रश्न शुणी जमराज अत्यंत विस्मित हेले धन्य एही बालक एही बयसरे मध्य संसार पाप दुख शोक यांक मन को एपरि विचलित करुअछि प्रत्याशरे कहिले नचिकेता तुमर ही प्रश्न रे मु अत्यंत संतुष्ट संसार पाप अन्याय पाई मृत्यु पर दंड व्यवस्था करबा मोर कर्तव्य किंतु से कर्तव्य की कठोर और मर्मन्तुत तुद ताहा मते ही जना माने जो कर्तव्य की कथा कठोर कठोर अर्थात संसार का पाप करूछंती तांको अन्याय पाई मृत्यु पर तांको दंड व्यवस्था करिया मोर कर्तव्य तो कठोर पालन करबा पाई कठोर आलो केते करुणदायक मुही जानिछि तेणु एही उपायटी शिक्षा देबारे मोर तिरे हेले आपत्ति नाही किंतु तुमे बालक मात्र तुमे कोन ताहा स्मरण रखि पारिबो से समय नचिकेता कहिले अत्यंत आग्रह और विनय रे प्रार्थना कले धर्मराज दयाकरी मते कहंतु मु मनोयोग सहकारे श्रवण करी अवश्य स्मरण करि पारिबी बोली आशा करूची से कौन कहले हे धर्मराज मते दयाकरी कहंतु मु निहती मनोयोग सहकारे श्रवण करे ताको अवश्य स्मरण करि पारिबी बोली आशा करूची तत्परे जम एक नूतन मंत्र साधना एवं यज्ञ विधि विषय कहले बालक नचिकेता अपूर्व आग्रह और मनोयोग सहित ताहा श्रवण कले एथर आसिला परीक्षार समय जमराजଙ୍କ मन अद्भुत विस्मय जगाई नचिकेता समस्त विषय ठीक ठीक कहीदेले जमराज अत्यंत आनंद निज कंठरू रत्नमाला काढ़ी
ନଚିକେତାଙ୍କ ଗଳାରେ ପିନ୍ଧାଇ ଦେଲେ। ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କର ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ପିଲାମାନେ ଦେଖ, ଯେତେବେଳେ ସେ ଯଜ୍ଞ ନୂତନ ମନ୍ତ୍ର ସାଧନା ସେ ତାକୁ ଶିଖେଇଲେ, ତାଙ୍କର ଯେତେବେଳେ ପରିଚାଉଳ ଆସିଲା, ତାଙ୍କୁ ଯେ ପ୍ରଶ୍ନ ପଚାରିଲେ ମଧ୍ୟ ତାଙ୍କର ସବୁ ଠିକ ଠିକ ଉତ୍ତର କହିଦେଲେ। ସେତେବେଳେ ଯମରାଜ କଣ କଲେ ନା, ଖୁସି ହୋଇ ତାଙ୍କର ନିଜ ବେକରେ ଥିବା ବା ନିଜ କଣ୍ଠରୁ ଶୋଭାଯାଉଥିବା ରତ୍ନମାଳା ତାକୁ କାଢି ତାଙ୍କ ଗଳାରେ ପକାଇଲେ ଏବଂ ଏଭଳି ଅସାଧାରଣ ଶିକ୍ଷା ଲାଭ କରି ତାଙ୍କ ମନ କଣ ହେଲା ନା, ଆନନ୍ଦରେ ନୃତ୍ୟ କରିବାକୁ ଲାଗିଥିଲା। ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ୍ୟ, ଏ ପର୍ଯ୍ୟନ୍ତ ତୃତୀୟ ବର ମାଗି ତୁମେ ମାଗିନାହଁ। ନିଜ ପାଇଁ କାମନା କରିବାର କି କଣ କିଛି ନାହିଁ? ସ୍ୱର୍ଗର ଅପୂର୍ବ ଭୋଗ ବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ, ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ, ତୁମକୁ ମୋର ଅଦେୟ ହୋଇ କିଛି ନାହିଁ। ତୁମେ କଣ କର, ଏପରି ନିଜ ପାଇଁ କିଛି ମାଗିଲ, ସଂସାର ପାଇଁ ମାଗିଲ, ପିତାଙ୍କ ପାଇଁ ମାଗିଲ, ତୁମେ ଏବେ କଣ କର, ନିଜ ପାଇଁ ମାଗ, ଯାହା ମାଗିବ ମୁଁ ତମକୁ ଦେବି। ଏମିତିକି ସ୍ୱର୍ଗର ଅପୂର୍ବ ଭୋଗ ବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ, ଆଶ୍ଚର୍ଯ୍ୟ ସାମଗ୍ରୀ, ତମେ ଯାହା ଚାହିଁବ, ତୁମକୁ ମୋର କିଛି ବି ଅଦେୟ ନାହିଁ। ପ୍ରାର୍ଥନା କର। କିନ୍ତୁ ନଚିକେତାର ମନ ଏହି ସଂସାରର ଅସ୍ଥାୟୀ ସୁଖ ଚାହୁଁନଥିଲା। ନଚିକେତା ଜାଣିଛି ଏ ସଂସାର ଅସ୍ଥାୟୀ, ସେ ସୁଖ ମଧ୍ୟ ଅସ୍ଥାୟୀ। ତେଣୁ ଯମରାଜଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କଣ କେବଳ ସ୍ୱର୍ଣ୍ଣ ଆଉ ରାଜ୍ୟ ଆଉ ଧନ କାମ କରିବେ? ମୁହୂର୍ତ୍ତକ ମଧ୍ୟରେ ନିଜର ମନର ସ୍ଥିର କରି ନଚିକେତା କହିଲେ, କଣ ହେଲା? ନଚିକେତା କଣ କଲେ? ମୁହୂର୍ତ୍ତ ଭିତରେ ନିଜ ମନକୁ ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋର 2ଟି କାମନା ପୂର୍ଣ୍ଣ ହୋଇଅଛି। ଆପଣଙ୍କ ଦୟାରୁ ମୋ 2ଟି କାମନା ପୂର୍ଣ୍ଣ ହୋଇଅଛି। ସଂସାର ସୁଖ ପ୍ରାର୍ଥନା କରି ମୋର କଣ ହେବ? ଆପଣ ଯଦି ସନ୍ତୁଷ୍ଟ ହୋଇଅଛନ୍ତି, ତେବେ ମୋତେ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଦେଖ ପିଲାମାନେ, ନଚିକେତା ଛୋଟ ହୋଇ ମଧ୍ୟ କହିଛନ୍ତି କି ମୋ ସଂସାର ସୁଖ ମୋ ଦରକାର ନାହିଁ। ଆପଣ ଯଦି ମୋ ପ୍ରତି ଏତେ ସନ୍ତୁଷ୍ଟ, ତେବେ ମୋତେ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ, ଆତ୍ମାର ବିଷୟ ଅତି ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା ଓ ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୁଅନ୍ତି ନାହିଁ। ନଚିକେତା କୋମଳମତି ବାଳକ, ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜ ଟିକିଏ ଚିନ୍ତିତ ହେଲେ। ପୁଣି ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ ମଧ୍ୟ କହିଲେ। କିନ୍ତୁ ନଚିକେତାଙ୍କ ମନରେ କୌଣସି କାମନା ନାହିଁ। ଶେଷ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ଼ ତତ୍ତ୍ୱ ବିଷୟରେ କହିଲେ। ପିଲାମାନେ ଦେଖ, ସେ କଣ ମାଗିଥିଲେ ନା, ମୋତେ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ସେତେବେଳେ ସେ ଯମ ମଧ୍ୟ କହିଲେ, ଏକ ଅତି ଜଟିଳ ରହସ୍ୟପୂର୍ଣ୍ଣ ଗ୍ରନ୍ଥ ଆତ୍ମଜ୍ଞାନ। ଏହାକୁ ମହର୍ଷିମାନେ ମଧ୍ୟ ଯୁଗ ଯୁଗ ଚେଷ୍ଟା କରି ମହାଜ୍ଞାନୀ ମହର୍ଷିମାନେ ମଧ୍ୟ ଜାଣିବାକୁ ସମର୍ଥ ହୁଅନ୍ତି ନାହିଁ। ତୁମେ ତ ମାତ୍ର କୋମଳମତି ବାଳକ, ତୁମକୁ ଏ ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜ ଟିକେ ଚିନ୍ତା କଲେ। ପୁଣି କହିଲେ, ତମେ ମୋତେ ଅନ୍ୟ କିଛି ବର ମାଗ। କିନ୍ତୁ ନଚିକେତା ମଧ୍ୟ କଣ ହେଲା, କୌଣସି କାମନା ନାହିଁ ବୋଲି କହିଲେ। ଶେଷ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ଼ ତତ୍ତ୍ୱ ବିଷୟରେ ମଧ୍ୟ କହିଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ଯମରାଜଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଏପରି ଶିଷ୍ୟ ପାଇଁ ସେ ନିଜକୁ ଧନ୍ୟ ମନେ ମଧ୍ୟ କଲେ ଏବଂ ସମସ୍ତ ମନ୍ତ୍ର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାଙ୍କୁ ମଧ୍ୟ ସେ ବିଦାୟ ଦେଲେ। ପିଲାମାନେ ଦେଖ, ସେ ଯମ କଣ କଲେ? ନଚିକେତାଙ୍କୁ ତାଙ୍କ ଶିଷ୍ୟ କରିଥିଲେ ଏବଂ ଏଭଳି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କରିଥିଲେ। ତେଣୁ ଯମରାଜଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ତେଣୁ ସମସ୍ତ ମନ୍ତ୍ର ସାଧନା କରିବାକୁ ତାଙ୍କୁ ଉପଦେଶ ଦେଲେ ଏବଂ ତାଙ୍କୁ ଆଲିଙ୍ଗନ ପୂର୍ବକ ବା ଆଲିଙ୍ଗନ କୁଣ୍ଢାଇ ପକାଇ ତାଙ୍କୁ ଆଶୀର୍ବାଦ କରି ନଚିକେତାଙ୍କୁ ବିଦାୟ ଦେଇଥିଲେ। ପିଲାମାନେ ନଚିକେତା କଣ କଲେ? ଯମଳୟରୁ ଫେରି ଆସିଲେ କୋଉଠି? ତାଙ୍କ ପିତାଙ୍କ ପାଖକୁ। ପିଲାମାନେ ଏଇଠି ଶେଷ ହୋଇଛି। ଏବେ ପଢିବା ସୂଚନା। ସ୍ୱ ଅର୍ଥାତ୍ ନିଜର, ସର୍ବସ୍ୱ ଅର୍ଥାତ୍ ନିଜର ସବୁ କିଛି ବା ସମ୍ପତ୍ତି, ସମସ୍ତ ସମ୍ପତ୍ତି। ଜୀର୍ଣ୍ଣ ଶୀର୍ଣ୍ଣ ଅର୍ଥାତ୍ ଶୁଖି ସରୁ ହୋଇଯାଉଥିବା, କ୍ଷୀଣ ଓ ଦୁର୍ବଳ। ଜରାର ଅର୍ଥ ହେଉଛି ବୁଢା ଅବସ୍ଥା। ବତ୍ସ୍ୟର ଅର୍ଥ ହେଉଛି ଏଠାରେ ଶିଷ୍ୟ ବା ସ୍ନେହାସ୍ପଦ ବ୍ୟକ୍ତି ବା